ବ୍ଲଗରେ ଯେମିତି ମଜା ମସ୍ତି କମେଡ଼ି ହେଇଥାନ୍ତା, ଆଜି କମେଡ଼ି ଫମେଡ଼ି କିଛି ଏତେ ହେଇପାରିବ ନାହିଁ। ତ ଏମିତି ଶୁଖିଲାରେ ଟିକେ ଦେଖିଦିଅନ୍ତୁ, ମଜା ନିଅନ୍ତୁ ଶୁଖିଲା ଶୁଖିଲା। ଆଉ ଜୟ ଜଗନ୍ନାଥ। ଆମେ ଜଷ୍ଟ ଗୋଟେ କେଉଁଝରକୁ କାମରେ ଆସିଥିଲୁ, ତ ହଠାତ୍ ଭାବିନଥିଲେ ଇଆଡ଼େ ସାନଘାଗରା ବଡ଼ଘାଗରା ଦେଖିବା ବୋଲି। ତ ହଠାତ୍ ଏମିତି ଭାବିଲୁ ସାନଘାଗରା ଟିକେ ବୁଲି ଆସିବା, ତ ସାନଘାଗରା ବୁଲିଦେଲୁ, ସେଠି କିଛି ଭିଡ଼ିଓ ହେଇପାରିଲାନି। ତ ସାନଘାଗରାରେ କିଛି ଭିଡ଼ିଓ କଲୁନି, ହଠାତ୍ ପଳେଇ ଆସିଲୁ ନା, ଜଷ୍ଟ ଟିକେ ବୁଲି ଦେଇକି ପଳେଇ ଆସିଲୁ। ଏବେ ଆମେ ବଡ଼ଘାଗରା ଆସିଛୁ, ଆଉ ବଡ଼ଘାଗରାରେ ବି ଆମେ ବେଶୀ ସମୟ ନଷ୍ଟ କରିବୁ ନାହିଁ, ଜଷ୍ଟ ଟିକେ ଟିକେ ଆମକୁ ଟିକେ ଟିକେ ଆପଣଙ୍କୁ ଖାଲି ଭ୍ୟୁ ଦେଖେଇ ଦେଇକି ଆମେ ପଳେଇବୁ ଆଉ। ହ୍ୟାଲୋ, ଚାଲନ୍ତୁ ଦେଖିବା ଅଦ୍ଭୁତ ଦୃଶ୍ୟ। ଇଏ ହେଉଛି ବଡ଼ଘାଗରାର ଗୋଟେ ମନ୍ଦିର, ଏଇଟା ରାମ ମନ୍ଦିର ନା, ହନୁମାନ ଅଛି ମାନେ ରାମ ମନ୍ଦିର ହେଇଥିବ ଆଉ, ଶିବ ଶିବ ମନ୍ଦିର ବାହାରେ ହନୁମାନ ଜଗିଛନ୍ତି ଆଉ। ଏଇଟା ଉପରେ ଡ୍ୟାମ୍, ଡ୍ୟାମ୍ ଡ୍ୟାମ୍ରୁ ପାଣି ଯାଉଛି ଆଉ, ତଳେ ୱାଟରଫଲ ଅଛି। ଯିବା ଉପରଟେ। ଆମେ ବର୍ତ୍ତମାନ ବଡ଼ଘାଗରାର ପୁରା ଡ୍ୟାମ୍ ପାଖକୁ ଚାଲି ଆସିଛୁ ଆଉ, ଡ୍ୟାମ୍ ଉପରର ଦୃଶ୍ୟ କିଛି। ଯେମିତି କହିଥିଲି ଏହାପରେ ସାନଘାଗରା ବଡ଼ଘାଗରା ସବୁ ବ୍ଲଗରେ ଦେଖେଇ ବୋଲି, ତ ଆମେ ହଠାତ୍ ପଳେଇ ଆସିଲୁ, ଆଜି ଏତେ କିଛି ଦେଖେଇ ପାରୁନାହୁଁ। ନେକ୍ସଟ ଟାଇମ୍ ଯେତେବେଳେ ଆଉ ଥରେ ସାନଘାଗରା ବଡ଼ଘାଗରା ଆଉ ଥରେ ବ୍ଲଗରେ ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଆଜି ଏମିତି ହଠାତ୍ ପଳେଇ ଆସିଲୁ, ତ ଜଷ୍ଟ ଗୋଟେ ଛୁଟିଆ ବ୍ଲଗ୍ କରିଦେବା ଭାବୁଛି ଆଉ। ଯେମିତି ମଜା ମସ୍ତି କମେଡ଼ି ହେଇଥାନ୍ତା, ଆଜି କମେଡ଼ି ଫମେଡ଼ି କିଛି ଏତେ ହେଇପାରିବ ନାହିଁ। ତ ଏମିତି ଶୁଖିଲାରେ ଟିକେ ଦେଖିଦିଅନ୍ତୁ, ମଜା ନିଅନ୍ତୁ ଶୁଖିଲା ଶୁଖିଲା। ଆଉ
ଆପଣମାନଙ୍କୁ ବି ଟିକେ ମାନେ କମେଡ଼ି କି ମଜାମସ୍ତି ହେଇପାରୁନାହିଁ ନା, ସେଥିପାଇଁ ଆପଣମାନଙ୍କୁ ବି ଟିକେ ମନ ଦୁଃଖ ଲାଗିବ, ତ ସେଥିପାଇଁ ଟିକେ କ୍ଷମା କରିଦେବେ ସାନ ଭାଇ ଭାବିକି। ବଡ଼ଘାଗରାର ଯେଉଁଠି ପାଣି ପଡ଼େ ଆମେ ସେଇ ପୁରା ଉପରେ ଅଛୁ, ଆଉ ୱାଟରଫଲ୍ ଉପରେ ଏଇଠୁ ପାଣି ପଡ଼ୁଛି।
ଆଜିର ବ୍ଲଗ୍ରେ ଆପଣମାନଙ୍କୁ ବେଶି କିଛି ଦେଖେଇ ପାରିଲା ନାହିଁ, ତ ମୁଁ ଯେତିକି ବି ଦେଖେଇଛି ସେତିକିରେ ଟିକେ ମନ ଖୁସି କରିଦେବେ। ଆଉ ନେକ୍ସଟ ଟାଇମ୍ ପୁଣି ଆଉ ଥରେ ସାନ ଘାଗରା ବଡ଼ ଘାଗରା ପୁଣି ଆଉ ଥରେ ବ୍ଲଗ୍ ହବ, ତ ସେଥିପାଇଁ ଜମା ବି ଟେନସନ୍ ନିଅନ୍ତୁନି, ଖାଲି ଜଷ୍ଟ ଟିକେ ଟିକେଟା ଗୋଟେ ଝଲକ। ପୁଣି ଆଉ ଥରେ ଏଇ 2-4 ଦିନ ପରେ ଆଉ ଗୋଟେ ବଡ଼ ଧରଣର ବ୍ଲଗ୍ ଆସିବ, ତ ଆଉ କିଛି ଦିନ ୱେଟ୍ କରନ୍ତୁ। ତ ସେଇ ବ୍ଲଗ୍ରେ ମଜା ମସ୍ତି କମେଡ଼ି ପୁରା ଭରପୁର ରହିବ। ଆଜି ମୁଁ ଆପଣମାନଙ୍କୁ ଆଉ ବେଶୀ କିଛି କହୁନି, ଯାହା ବି ଯେତିକି ହେଇଛି ଦେଖିକି ଭିଡ଼ିଓ ଯଦି ଭଲ ଲାଗିବ ତ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବେଇକି ଅଲ୍ ନୋଟିଫିକେସନ୍ ମାରିଦେବେ ଆଉ। ତ ମୁଁ ଆଉ ବେଶୀ କିଛି କହୁନି, ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଦେଖା ହେବ, ଜମା ବି ସେଥିପାଇଁ କୁଆଡ଼େ ଯାଆନ୍ତୁନି, ସବସ୍କ୍ରାଇବ୍ କରିକି ଚ୍ୟାନେଲ୍କୁ ରଖିଥାନ୍ତୁ, ବେଲ୍ ଆଇକନ୍ ଦବେଇଥାନ୍ତୁ।